ବରଗଡ଼ର ସମସ୍ତ ଭାଇ ବହିନମାନଙ୍କୁ ମୋର ଜୁହାର। ମୁଁ ଯେତେବେଳେ ବରଗଡ଼ ଆସିଲେ ମୋତେ ବହୁତ ଭଲ ଲାଗେ, ନିଜ ମାମୁ ଘର ସବୁବେଳେ ବହୁତ ସ୍ନେହ ମିଳେ। ଆଜି ପାର୍ଟି ଅଭିଯାନରେ ଆସିଥିଲି, ଏଠି ଏମପି ଜିଲ୍ଲା ସଭାପତି ଏବଂ ଅନ୍ୟ ନେତାଙ୍କ ସହିତ ମିଶିକି ଆମେ ସବୁ ସଦସ୍ୟତା ଅଭିଯାନରେ ଭାଗ ନେଲୁ। ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲୁ, ଆଉ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଭାରତୀୟ ଜନତା ପାର୍ଟି ଜଏନ୍ କରିବା ଲାଗି। ଆମ ଯଶସ୍ୱୀ ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା। ତାଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ି ଚାଲିଛି, ଏବଂ ଏବେ ଡବଲ ଇଞ୍ଜିନ୍ ସରକାର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ବି ଓଡ଼ିଶାର ପ୍ରଗତି ପାଇଁ ବହୁତ ଜୋରସୋରରେ କାମ କରୁଛି। ତେଣୁକରି ଲୋକଙ୍କର ବହୁତ ଉତ୍ସାହ ଅଛି, ଏବଂ ଆମେ ହେଉଛୁ ପୃଥିବୀର ଏବଂ ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ। ଆମେ ହେଉଛୁ ସେହି ଦଳ ଯିଏ ବିଶ୍ୱାସ କରେ ଯେ ପ୍ରଥମ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଏବଂ ଆମେ କେବଳ ନିର୍ବାଚନ ବେଳେ ନୁହଁ, କିନ୍ତୁ ବର୍ଷ ସାରା ପ୍ରତି ମାସ ପ୍ରତି ସପ୍ତାହ ଆମର କୋଟି କୋଟି କାର୍ଯ୍ୟକର୍ତ୍ତାମାନେ ଯାଇକି ଲୋକଙ୍କ ସାଙ୍ଗରେ ମିଶନ୍ତି ବିଭିନ୍ନ ଅଭିଯାନରେ, ଲୋକ ଜନସେବାରେ, ସମାଜ ସେବାରେ। ଏବଂ ଏଇଟା ହେଉଛି ଆମର ସବୁଠାରୁ ବଡ଼ ପର୍ବ, କାରଣ କୋଟି କୋଟି ଲୋକ ଆମର ଜଏନ୍ କରୁଛନ୍ତି ସଦସ୍ୟ ଭାବରେ, ମେମ୍ବର ଭାବରେ। ଆଜି ବହୁତ ବଢ଼ିଆ ରେସ୍ପନ୍ସ ଥିଲା, ଏଇଠି ଦଳୀୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ମିଶିକି ଯେଉଁ ପ୍ରକାର କାମ କରୁଛନ୍ତି, ଆଗାମୀ ଦିନରେ ବହୁତ ବଢ଼ିବ ଆହୁରି ଏଠି ମେମ୍ବରସିପ୍ ବରଗଡ଼।